କ'ଣ ଆପଣ ଜାଣିଛନ୍ତି କି ଇଜିପ୍ଟର ପ୍ରାଚୀନ ଶାସକଙ୍କ ଶରୀରକୁ ମମି ରୂପରେ ସଂରକ୍ଷିତ କରି ରଖାଯାଉଥିଲା? Hello friends, this is M K. Friends, ଆଜି ଆମେ କିଛି ଏଭଳି ତଥ୍ୟ ଆଲୋଚନା କରିବା ଯାହା ଆଜିର ବିଜ୍ଞାନକୁ ମଧ୍ୟ ଏହା ବିଷୟରେ ସଠିକ୍ ତଥ୍ୟ ବାହାର କରିବାରେ ଦ୍ୱନ୍ଦ୍ୱରେ ପକାଇଛି। ମମି, ଯାହା ଏକ ମିଶରୀୟ ଶବ୍ଦ, ପ୍ରାୟ ଅନେକ ସମୟରେ ଏହି ବିଷୟକୁ ନେଇ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ଏହିଭଳି ଏକ ଘଟଣା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। 1881ରେ ଆବିଷ୍କୃତ ଏହିଭଳି ଏକ ମମିକୁ ପ୍ରଥମ ଥର ପାଇଁ ଅତ୍ୟାଧୁନିକ 3D scanning ପ୍ରଯୁକ୍ତି ମାଧ୍ୟମରେ ପରୀକ୍ଷା କରାଯାଇ ଅନେକ ଅଜଣା କଥା ଆବିଷ୍କାର ହୋଇପାରିଛି। ପ୍ରାୟ 3500 ବର୍ଷ ପୂର୍ବେ ଇଜିପ୍ଟରେ ଶାସନ କରୁଥିବା ଆମେନ୍ ହୋଟେପ୍ ପ୍ରଥମଙ୍କ ମମିର ଅନ୍ତ୍ୟେଷ୍ଟି ମୁଖା ନ ଖୋଲି କାୟର ବିଶ୍ୱବିଦ୍ୟାଳୟର ଏକ ଗବେଷକ ଦଳ ଏହା ପଛର ମୁହଁକୁ ପ୍ରଥମ ଥର ପାଇଁ ଦେଖିବା ସହ ଅନେକ ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛନ୍ତି। ଏହି ଗବେଷଣାରୁ ଆମେନ୍ ହୋଟେପ୍ ପ୍ରଥମଙ୍କର 35 ବର୍ଷରେ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ତାଙ୍କର ଉଚ୍ଚତା ଥିଲା 169 ସେଣ୍ଟିମିଟର ଏବଂ ସେ 21 ବର୍ଷ କାଳ ଶାସନ କରିଥିଲେ। ତାଙ୍କ ଶରୀର ନିକଟରେ 30ଟି ଡେଉଁରିଆ ଓ ଗୋଟିଏ ସ୍ୱର୍ଣ୍ଣ ଅଣ୍ଟା ବିଛା ଥିବା ଆବିଷ୍କାର ହୋଇଛି। ତାଙ୍କ ଶରୀରକୁ ମମିରେ ପରିଣତ କରିବା ପୂର୍ବରୁ ତାଙ୍କ ଖପୁରୀରୁ ମସ୍ତିଷ୍କ କଢ଼ାଯାଇଥିଲା, ଯାହା ଏକ ବିରଳ ପ୍ରକ୍ରିୟା ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ତାଙ୍କ ମୃତ୍ୟୁର କାରଣ ଏଯାବତ୍ ରହସ୍ୟ ହୋଇ ରହିଛି। ଏହି ଅତ୍ୟାଧୁନିକ ଗବେଷଣା ପ୍ରକ୍ରିୟାର ବିଶେଷତ୍ୱ ହେଲା ଏଥିରେ ପ୍ରାଚୀନ ମମିଗୁଡ଼ିକର ଭଙ୍ଗାରୁଜା ନକରି ଭିତରେ ଥିବା ଶରୀରର ଓ ସାମଗ୍ରୀଗୁଡ଼ିକର ପରୀକ୍ଷା କରିହେଉଛି। ଆଗକୁ ଏହି ପ୍ରକ୍ରିୟାରେ ଅନ୍ୟ ସମସ୍ତ ଶାସକଙ୍କ ମମିର ପରୀକ୍ଷା କରିବାର ଯୋଜନା ରଖାଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।